ମା ଦୁର୍ଗାଙ୍କର ନବମୀ ପୂଜା ଆରମ୍ଭ ହେଉଛି। ତେବେ ଗତକାଲି ଆଜି ଦେବୀ ପୀଠ ଗୁଡ଼ିକ ମାନଙ୍କରେ ଦଶମୀ ପୂଜା ଆରମ୍ଭ ହୋଇଥିବା ବେଳେ ମଣ୍ଡପ ଗୁଡ଼ିକରେ ନବମୀ ପୂଜା ଆରମ୍ଭ ହେଉଛି। ତେବେ ଚଳିତ ବର୍ଷ କୋଭିଡ଼ କଟକଣା ହେତୁ ପୂଜା ମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ସିଲ୍ କରାଯାଇ କୌଣସି ଲୋକଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇ ପୂଜା କରାଯାଉଛି। କେବଳ ରୀତିନୀତି ଯାହା ରହିଛି ମାଆଙ୍କର ସେହି ଅନୁସାରେ ରୀତିନୀତି ଅନୁସାରେ ପାଳନ କରାଯାଏ। ତେବେ ବର୍ତ୍ତମାନ ଆମେ ଢେଙ୍କାନାଳ ରାଧାକୃଷ୍ଣ ବଜାରର ନବଦୁର୍ଗା ପୂଜା କମିଟିରେ ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମ ସହିତ ସେଠିକାର ପୂଜକ ଅଛନ୍ତି। କିଭଳି ଭାବରେ ଆଜି ପୂଜା ରୀତିନୀତି କରାଯାଇଛି, ପୂଜା ସମ୍ପନ୍ନ କରାଯାଇଛି ସେ ବିଷୟରେ ଆମକୁ କହିବେ। ନନା, ଆଜି କିଭଳି ଭାବରେ ମାଆଙ୍କର ପୂଜା ରୀତିନୀତି କରାଯାଇଛି ସକାଳେ? ସର୍ବମଙ୍ଗଳ ମଙ୍ଗଳେ ଶିବ ସର୍ବାର୍ଥ ସାଧିକେ ଶରଣ ଗୌରୀ ନାରାୟଣୀ ନମସ୍ତେ ଦକ୍ଷିଣାଶ୍ରୀ ମହାଘର ଯୋଗୀ କୋଟିପୁର ଭଦ୍ର କାଳ ହେନ୍ଦୁ ଗାଏ ନମା। ଆଜି ଆମର ପ୍ରତ୍ୟୁଷ 4:30 ଆମେ ଉଠି ସକାଳୁ ସୂର୍ଯ୍ୟ ପୂଜାରେ ଲାଗିଲୁ। ସୂର୍ଯ୍ୟ ପୂଜା ଆମର ସରିଗଲା ପରେ ବର୍ତ୍ତମାନ ସର୍ବାଧି ମଣ୍ଡଳ ପୂଜା ହା ଗଣପତି ଆଦି ବଂଶ ଦେବତା ପୂଜା ଏବଂ ନବପତ୍ରିକା ବାସିନୀ ନବପତ୍ରିକା ପୂଜା ହେଲା, ନବଦି କଳସ ପୂଜା ହେଲା। ଏହାପରେ ଆମର ଅନ୍ୟ ପଞ୍ଚଦେବତା ପୂଜା ସରିବେ, ତାପରେ ମହାସ୍ନାନ ହେବେ, ମହାସ୍ନାନ ପରେ ମହାଆଳତୀ ହେବେ। ମହାଆଳତୀ ପରେ ସମସ୍ତ ଦେବତାମାନଙ୍କର ବିଧିପୂର୍ବକ ଯଜ୍ଞ ଅନୁଷ୍ଠାନ ହେବ। ଆଉ ଆମର ପୂଜାଟି ଏଇ ନବରାତ୍ର ପୂଜାଟି ନବଦିନ ପୂଜାଟିରୁ ବର୍ତ୍ତମାନ ସୁଦ୍ଧା ଆଜି ଗୋଟିଏ ବି ଅନ୍ତିମ ବଳି ଅଛି ଏବଂ ଏଥିରେ 17 ବର୍ଷ ଧରି ଆମ ନବଦୁର୍ଗା ପୂଜା ଏ ରାଧାକୃଷ୍ଣ ବଜାରରେ ପାଳିତ ହୋଇ ଆସୁଛି। ମହାସମରରେ ସମସ୍ତ ଭକ୍ତ ସମସ୍ତ ସଦସ୍ୟମାନଙ୍କର ଭରପୁର ସହଯୋଗ ରହିଛି। ସମସ୍ତେ ବହୁତ ଖୁସିରେ ବହୁତ ଅନୁସାରେ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ହଁ, ଆପଣ ଦେଖିପାରୁଥିବେ ଯେପରି ଭାବରେ ନନା କହୁଥିଲେ କି ଆଜି ସକାଳୁ ସୂର୍ଯ୍ୟ ପୂଜା ସରିଥିଲା ଓ ଅନ୍ୟାନ୍ୟ ବିଧି ମଧ୍ୟ ସରିଥିଲା। ତେବେ ଲୋକମାନେ ମଧ୍ୟ ଏଠାକୁ ଆସୁନାହାନ୍ତି, ଶ୍ରଦ୍ଧାଳୁମାନେ ଏଠାକୁ ଆସୁନାହାନ୍ତି। ତେବେ ଆମ ସହିତ ଅଛନ୍ତି ପୂଜା ମଣ୍ଡପର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ସେ ବ୍ୟବସ୍ଥା କରିଛନ୍ତି ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ। କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ ଲୋକମାନେ? ଆଜି ଲୋକମାନେ ତ ଆମର ସ୍କ୍ରିନ୍ ଦିଆହେଇଛି, ତେଣୁ ବାହାରେ ବାହାରେ ଲୋକ ଆସିକି ଠିଆ ହେଇକି ମୁଣ୍ଡିଆ ମାରିକି ଯାଉଛନ୍ତି। ଆଉ ଆଜି ବ୍ୟବସ୍ଥା ଠାକୁରଙ୍କର ସୂର୍ଯ୍ୟ ପୂଜା ସରିଛି, ତା'ପରେ ଅନ୍ୟାନ୍ୟ ପୂଜା କିଛି ଅଛି, ବଳି ଅଛି, ଆଉ ସନ୍ଧ୍ୟା ଆଳତୀ ଅଛି, ତା'ପରେ ସନ୍ଧ୍ୟା ପରେ ଆମର ପୂର୍ଣ୍ଣହାତି ଆରମ୍ଭ ହେବ। ହଁ, ଦେଖିପାରୁଥିବେ ଆପଣ ଯେଭଳି ଭାବରେ ଚଳିତ ବର୍ଷ କରୋନା କଟକଣା ହେତୁ ଚଳିତ ବର୍ଷ ପୂଜା ମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ସିଲ୍ କରାଯାଇ କୌଣସି ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନି ଏବଂ କଟକଣା ମଧ୍ୟରେ କେବଳ ପୂଜା ରୀତିନୀତି ଯାହା ରହିଛି ତାକୁ ପାଳନ କରାଯାଇ ପୂଜା କରାଯାଉଛି। ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।